ମତେ ମିଳିଯିବ ମୋ ମନ ମୟୂରୀ ଆଉ ଜମା ଛାଡ଼ିବିନି ଯିବି ପଛେ ମୁଁ ମରି ଓହୋ ଏବେ ଠିଆ ହେଇଯିବା କୁଆଡ଼େ ଗଲା ମୋ ସୁଇଟି ହଉ ତାହେଲେ ଏବେ ଟିକେ ଚାଲ ମୋ ସୁଇଟିକୁ କଲ୍ କରିଦିଆ ଆଉ ହ୍ୟାଲୋ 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 ସୁଇଟି ମୁଁ ଆସି ପାର୍କ ପାଖରେ ପହଞ୍ଚିଗଲି ତମେ ଆସ ହାଏ ମୋ সোনা ହଉ ହଉ କୁହ ତ ମୋ ଗେଲୁରେ କ'ଣ ପାଇଁ ଏତେ ଲେଟ୍ ହେଇଛି ଟିକେ ମେକଅପ୍ ନଉ ନଉ ତ ଲେଟ୍ ହେଇଗଲା ଧନ ତମେ ଜାଣିଛ ନା ମୁଁ ମେକଅପ୍ ନେଲା ବେଳେ କେତେ ମୋର ଲେଟ୍ ହୁଏ ଓହୋ ହଉ ତାହେଲେ ଏବେ କ'ଣ ଆମେ ପ୍ରେମ କରିବା ଇସ୍ ତମର କି ଛପରା କଥା ଓକେ ଚାଲ ତାହେଲେ ଆମେ ପ୍ରେମ କରିବା